ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଶୁଭ ସକାଳ। ବନ୍ଧୁଗଣ, ରାଶିଫଳ ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ତଥା ଗତିବିଧିକୁ ଲକ୍ଷ୍ୟ କରି ରାଶିଫଳ ନିର୍ଣ୍ଣୟ କରାଯାଏ। ତେଣୁ ରାଶିଫଳର ଫଳାଫଳ ପ୍ରତିଦିନ ବଦଳିଥାଏ। ଆପଣ ଯଦି ରାଶିଫଳ ଦେଖିବେ ଓ ଜାଣିବେ, ତେବେ ଆଗରୁ ଆସୁଥିବା ଅସୁବିଧା ପ୍ରତି ସାବଧାନ ହୋଇପାରିବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ କ'ଣ କହୁଛି, ଆପଣଙ୍କର ଭାଗ୍ୟଫଳ କେମିତି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଆଜିକାର ତିଥି, ନକ୍ଷତ୍ର ଏବଂ ଆଜିକାର ଚନ୍ଦ୍ରଶୁଦ୍ଧି ଏବଂ କ'ଣ ଖାଇବା ନିଷେଧ ସେ ବିଷୟରେ ଜାଣିବା। ଏହାପରେ ବିସ୍ତାର ପୂର୍ବକ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ଜାଣିବା। ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜି ହେଉଛି 7 ଫେବୃଆରୀ 2024 ମସିହା ବୁଧବାର। ଆଜିକାର ସୂର୍ଯ୍ୟୋଦୟ ସମୟ ପୁରୀକୁ 6ଟା 23 ମିନିଟ୍ 50 ସେକେଣ୍ଡ ଏବଂ ଆଜିକାର ସୂର୍ଯ୍ୟାସ୍ତ ସମୟ 5ଟା 37 ମିନିଟ୍ 58 ସେକେଣ୍ଡ। ଆଜି ମକର 24 ଦିନ, ମାଘ କୃଷ୍ଣ ଦ୍ୱାଦଶୀ, ବଜ୍ରଯୋଗ। ଆଜିର ରାଶି ନକ୍ଷତ୍ର ପୂର୍ବଷାଢ଼ା, ଧନୁ, ମନୁଷ୍ୟଗଣ, କର୍କଟ ରାଶିର ଘାତବାର, ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର। ଚନ୍ଦ୍ର ଆଜି ଧନୁ ରାଶିରେ ଅବସ୍ଥିତ। ନିଷେଧ ଖାଦ୍ୟ ପୋଇଶାଗ ଖାଇବା ନିଷେଧ ଦିବା 2ଟା 10 ମିନିଟ୍ ପରେ, ବାଇଗଣ ଭକ୍ଷଣ ନିଷେଧ। ଅମୃତ ବେଳା ସୂର୍ଯ୍ୟୋଦୟ ଠାରୁ ଦିବା 7ଟା 58 ମିନିଟ୍ ମଧ୍ୟେ ଏବଂ 12ଟା 46 ମିନିଟ୍ ଠାରୁ 2ଟା 22 ମଧ୍ୟେ ଏବଂ 6ଟା 28 ମିନିଟ୍ ଠାରୁ 8ଟା 52 ମଧ୍ୟେ। ଅଶୁଭ ବେଳା ଦିବା 9ଟା 11 ମିନିଟ୍ ଠାରୁ 10ଟା 37 ମିନିଟ୍ ମଧ୍ୟେ ଏବଂ ଦିବା 12ଟା 1 ମିନିଟ୍ ଠାରୁ 1ଟା 26 ପର୍ଯ୍ୟନ୍ତ। ଚନ୍ଦ୍ରଶୁଦ୍ଧି ମିଥୁନ, କର୍କଟ, କନ୍ୟା, ଧନୁ, ମକର ଓ ମୀନ ଏହି ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଅଛି। ଯୋଗିନୀ ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ୍ୟ କୋଣରେ ଦିବା 2 ଘଣ୍ଟା 10 ମିନିଟ୍ ପରେ ଦକ୍ଷିଣ ଦିଗରେ। ଶୁଭକର୍ମ ନିଶାନ୍ତ 5ଟା 25 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ। 21 ନକ୍ଷତ୍ରେ ବିବାହ ଓ ପାଣି ଗ୍ରହଣ। ଆମେ ଜାଣିଲେ ଆଜିର ତିଥି, ନକ୍ଷତ୍ର ଏବଂ ପଞ୍ଚାଙ୍ଗ ବିଷୟରେ। ଏବେ ଜାଣିବା ବିସ୍ତାର ପୂର୍ବକ 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, କୃଷ୍ଣ ପକ୍ଷର ନବମ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ ସହ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବେ। ଉନ୍ନତିମୂଳକ କର୍ମରେ ପ୍ରତିବନ୍ଧକ, ଅଧାର୍ମିକ କର୍ମରେ ବାଧା ଉପୁଜିବ। ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଦିନଟି ଅଶୁଭ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ବିଫଳତା ଓ ସହକର୍ମୀଙ୍କ ଉପହାସର ପାତ୍ର ହେବେ। ଯେଉଁମାନଙ୍କର ଦ୍ୱିଜାମେଷ, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 11, ଆରାଧନା ପ୍ରଭୁ ସ୍କନ୍ଦ। ବୃଷ ରାଶି, ଅଷ୍ଟମ ଚନ୍ଦ୍ର ବଜ୍ରଯୋଗ ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ, ଆର୍ଥିକ କାରବାର ଏବଂ ଯାନବାହନ ଆହରଣ କାଳରେ ସତର୍କ ହେବେ। ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମତାନ୍ତର ଏବଂ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ବିନା କାରଣରେ ବହୁତ ବ୍ୟସ୍ତ ରହିବେ ଏବଂ ଅଯଥା ଖର୍ଚ୍ଚ, ବୃଥା ଭ୍ରମଣ ଲାଗି ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟଠାରୁ ଖର୍ଚ୍ଚ ଅଧିକ ହେବ ଏବଂ କର୍ମରେ ବିଫଳତା ଓ ବାଧାବିଘ୍ନ ଲାଗି ରହିବ। ଯେଉଁମାନଙ୍କର ମୃଗଶିରା ବୃଷ, ସେମାନେ ସତର୍କ ରୁହନ୍ତୁ। ମିଥୁନ ରାଶି, ସପ୍ତମ ଚନ୍ଦ୍ର ବୁଧବାର ଏବଂ ସକାଳ 6ଟା 27 ମିନିଟ୍ ପରେ ଶୁକ୍ରଙ୍କର ନକ୍ଷତ୍ର ଭୋଗ ହେଉଥିବାରୁ ମାନସିକ ପାରିବାରିକ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନର ମଧୁର ହେବ। ସନ୍ତାନ ସନ୍ତତି ଏବଂ ଭାଇ ଭଉଣୀଙ୍କ ବୈବାହିକ କର୍ମର ଆୟୋଜନ କରିବେ ଏବଂ ମୂଲ୍ୟବାନ ଧାତୁ ଓ ବସନ ଭୂଷଣ କ୍ରୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଓ ମହିଳା ସହକର୍ମୀଙ୍କ ସହଯୋଗ ପ୍ରାପ୍ତ କରିବେ। କର୍କଟ ରାଶି, ଘାତବାର ଏବଂ ଷଷ୍ଠ ଚନ୍ଦ୍ର ଯୋଗୁଁ ଘାତବାରର କମ୍ ପ୍ରଭାବ ରହିବ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଚାଲିଚଳନ ବ୍ୟବହାର ମାର୍ଜିତ ଓ ସର୍ବଜନ ଆଦୃତ ହେବ। ରୋଗ, ଋଣ ଓ ଶତ୍ରୁ ଏଥିରୁ ସାମୟିକ ମୁକ୍ତି ମିଳିବ ଏବଂ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଓ କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହେବ। ସିଂହ ରାଶି, ପଞ୍ଚମ ଚନ୍ଦ୍ର ଯୋଗୁଁ ଅପମାନ, ଅପଯଶ, ଅପନିନ୍ଦା ମିଳିବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଏବଂ ପରିବାରରେ ଅଶାନ୍ତିର ବାତାବରଣ ରହିବ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଗରିମା ପ୍ରୟୋଗର ସଫଳ ହେବେ ଏବଂ ମନରେ ବ୍ୟସ୍ତତା ଓ ବ୍ୟଗ୍ରତା ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ବିଫଳତା ଓ ସମ୍ମାନ ହାନି ଘଟିବ। କନ୍ୟା ରାଶି, କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କର କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ରାଜନୈତିକ ବ୍ୟକ୍ତିଙ୍କର ଶୁଭ ଦୃଷ୍ଟିରେ ରହିବେ। ଉଚ୍ଚ ସମ୍ମାନ ମିଳିବ, ଉଚ୍ଚ ପଦବୀ ମିଳିବ ଏବଂ କୌଣସି ସତ୍ତା କିମ୍ବା ସଂଗଠନର ନେତୃତ୍ୱ ନେଇପାରନ୍ତି। ମୂଲ୍ୟବାନ ଧାତୁ, ବସନ ଭୂଷଣ ଓ ଘରୋଇ ଉପକରଣ କ୍ରୟ କରିପାରନ୍ତି ଏବଂ ମହତ ଲୋକଙ୍କ ଆଶ୍ରୟ ପାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଓ ପଦସ୍ଥ ଅଧିକାରୀଙ୍କୁ କୃପା ଲାଭ କରିବେ। ତୁଳା ରାଶି, ଘାତ ଚନ୍ଦ୍ର ଘାତ ତିଥି ଯୋଗୁଁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଓ ହତୋତ୍ସାହ ଭାବ ପ୍ରକାଶ ପାଇବ। ଭାଇ ଭଉଣୀଙ୍କ ସହ ବିବାଦ, ପରିବାରରେ ଅଯଥା ମତାନ୍ତର ଏବଂ ଚାଲିଚଳନ ବ୍ୟବହାର ବିବାଦ୍ୟ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ଅଯଥା ଖର୍ଚ୍ଚ ଅଧିକ ହେବ। କର୍ମରେ ବିଫଳତା ଓ ବାଧାବିଘ୍ନ ଲାଗି ରହିବ। ଯେଉଁମାନଙ୍କର ଚିତ୍ରା ତୁଳା, ସେମାନେ ସତର୍କ ରୁହନ୍ତୁ। ବିଛା ରାଶି, କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମତାନ୍ତର ଏବଂ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ଧନକୁ ନେଇ ବିବାଦରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ତୁଳନାରେ ଖର୍ଚ୍ଚ ଅଧିକ ହେବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ି ଯିବାର ସମ୍ଭାବନା ରହିଛି। ମନ ଅସ୍ଥିର ରହିବ ଏବଂ ଶାରୀରିକ ପୀଡ଼ା ଭୋଗିବେ। କର୍ମରେ ବିଫଳତା ଏବଂ ବହୁବିଧ ସମସ୍ୟା ଉପୁଜିପାରେ। ଧନୁ ରାଶି, ଶ୍ରୀଚନ୍ଦ୍ର ଏବଂ ଘାତ ତିଥି ଯୋଗୁଁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନ ଅସ୍ଥିର ଓ ବିଷାଦଗ୍ରସ୍ତ ରହିବ। ସ୍ୱଜନ, ପରିଜନ, ବନ୍ଧୁ ଓ ସହକର୍ମୀଙ୍କ ସହଯୋଗ ମିଳିବ ଏବଂ ତାଙ୍କ ସହ ସମ୍ପର୍କ ନିବିଡ଼ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଓ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ କରିବେ। କୌଣସି ମାଙ୍ଗଳିକ କର୍ମରେ ପାରିବାରିକ ସହଯୋଗ ଦେବେ ଏବଂ ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଯେଉଁମାନଙ୍କର ମୂଳା ଏବଂ ଉତ୍ତରାଷାଢ଼ ଧନୁ, ସେମାନେ ଉପକୃତ ହେବେ। ମକର ରାଶି, ଦ୍ୱାଦଶ ଚନ୍ଦ୍ର ବୁଧବାର ଏବଂ ସକାଳ 6ଟା 27 ମିନିଟ୍ ପରେ ଶୁକ୍ରଙ୍କର ନକ୍ଷତ୍ର ଭୋଗ ହେଉଥିବାରୁ ଅପବ୍ୟୟ, ଅପବାଦ ଓ ଅପଯଶରୁ ସାମୟିକ ମୁକ୍ତି ମିଳିବ ଏବଂ ଅଯଥା ଖର୍ଚ୍ଚ, ବଦ୍ ଖର୍ଚ୍ଚ ଓ ପରିବାରର ଖର୍ଚ୍ଚ ଭାର ବହୁତ କମ୍ ରହିବ। ସମସ୍ତ କର୍ମରେ ସୁଚିନ୍ତିତ ପଦକ୍ଷେପ ନେବେ ଏବଂ ଧନର ସଦ୍ବିନିଯୋଗ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟଠାରୁ ବ୍ୟୟ ବହୁତ କମ୍ ରହିବ ଏବଂ କର୍ମରେ ସଫଳତା ଶିଖର ଛୁଇଁବ। ଯେଉଁମାନଙ୍କର ଉତ୍ତରାଷାଢ଼ା ଓ ଶ୍ରବଣ ମକର, ସେମାନେ ସୁଫଳ ପାଇବେ। କୁମ୍ଭ ରାଶି, ଘାତ 12 ଯୋଗୁଁ ଆୟ 5 ଟଙ୍କା ହେଲେ ବ୍ୟୟ 25 ଟଙ୍କା ହେବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ତେଣୁ ଆଜି ଆପଣ ହଠାତ୍ ଯେକୌଣସି ନୂଆ ଜାଗାରେ ପଇସା ବିନିଯୋଗ କରନ୍ତୁ ନାହିଁ। ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଓ ହତୋତ୍ସାହ ଭାବ ପ୍ରକାଶ ପାଇବ ଏବଂ ଅସ୍ଥିରତା, ବ୍ୟଗ୍ରତା ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ବିଫଳତା ଓ ବହୁବିଧ ସମସ୍ୟା ଦେଖାଦେବ। ଯେଉଁମାନଙ୍କର ଧନିଷ୍ଠା କୁମ୍ଭ, ସେମାନେ ସତର୍କ ରୁହନ୍ତୁ। ମୀନ ରାଶି, ଦଶମ ଚନ୍ଦ୍ର ଯୋଗୁଁ କର୍ମ ପ୍ରତି ଏକାଗ୍ରତା ଓ ଆନ୍ତରିକତା ଅଧିକ ରହିବ ଏବଂ ଆଜି ଯେକୌଣସି କର୍ମ ଆରମ୍ଭ କରିବେ, ସେଥିରେ ସଫଳତା, ସମୟାନୁବର୍ତ୍ତିତା ପ୍ରକାଶ ପାଇବ। ମନରେ ସଚ୍ଚିନ୍ତା, ସଦ୍ଭାବନା ପ୍ରକାଶ ପାଇବ ଏବଂ ସତ୍କର୍ମରେ ଅଧିକ ଆଗ୍ରହ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ ଏବଂ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଅତୁଟ ରହିବ। ଯେଉଁମାନଙ୍କର ଉତ୍ତର ଭାଦ୍ର ମୀନ, ସେମାନେ ସୁଫଳ ପାଇବେ।